ବିଜେଡି ସରକାରର ଅପାରଗତାର ପ୍ରମାଣ। ଚବିଶ ବର୍ଷରେ ହୋଇପାରିଲାନି ସ୍ଥାୟୀ ସରକାରୀ କାର୍ଯ୍ୟାଳୟ। ଭିତ୍ତିପ୍ରସ୍ତର ଚଉଦ ବର୍ଷ ପରେ ବି ପଡ଼ିନି ଝୁଡ଼ିଏ ମାଟି। ବର୍ଷକୁ ବର୍ଷ ଦିଆଯାଉଛି ଖଜଣା, ନିର୍ମାଣ ହୋଇନି ସିଏଚ୍ଏସ୍ସି ଶାଖା କାର୍ଯ୍ୟାଳୟ। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଓ ଭଦ୍ରକ ଚାରି ଜିଲ୍ଲାରେ ଯୁକ୍ତ ଦୁଇ ଶିକ୍ଷା ନିୟନ୍ତ୍ରଣ ପାଇଁ 1991 ମସିହାରେ ବାରିପଦାଠାରେ କାଉନ୍ସିଲ୍ ଅଫ୍ ହାୟର ସେକେଣ୍ଡାରୀ ଏଜୁକେସନ୍ ବ୍ରାଞ୍ଚ ଅଫିସ୍ ଖୋଲାଯାଇଥିଲା। ସ୍ଥାୟୀ ଶାଖା କାର୍ଯ୍ୟାଳୟ ପ୍ରତିଷ୍ଠା ପାଇଁ 1999 ମସିହାରେ ବାରିପଦା ଜନାର୍ଦ୍ଦନପୁରଠାରେ 50 ଡେସିମିଲ୍ ଜମି ମଧ୍ୟ ପ୍ରଦାନ କରାଯାଇଥିଲା। କିନ୍ତୁ ପୂର୍ବର ଅପାରଗ ବିଜେଡି ସରକାର ପାଇଁ ଆରମ୍ଭ ହୋଇପାରିନି ନିର୍ମାଣ କାର୍ଯ୍ୟ। 25 ବର୍ଷ ହେଲା ଜମି ଖଜଣା ବାବଦରେ ପ୍ରତିବର୍ଷ 6125 ଟଙ୍କା ଲେଖାଏଁ ରାଜସ୍ୱ ବିଭାଗକୁ ଦିଆଯାଉଛି। ଜମିର ମାଟି ନମୁନା ପରୀକ୍ଷା ସହ ଜମି ଉପରେ ଯାଇଥିବା ହାଇ ଭୋଲ୍ଟେଜ୍ ବିଦ୍ୟୁତ୍ ତାରର ଗତିପଥ ପରିବର୍ତ୍ତନ କରାଯାଇସାରିଛି। ଗୃହ ନିର୍ମାଣ ପାଇଁ ପ୍ରଥମେ 25 ଲକ୍ଷ, ପରେ 50 ଲକ୍ଷ ଏବଂ ଶେଷ ଥର 2016 ମସିହାରେ 2,14,00,000 ଟଙ୍କା ଆବଶ୍ୟକ ବୋଲି ବାରିପଦା ମ୍ୟୁନିସିପାଲିଟି ଏବଂ ଜିଲ୍ଲା ପ୍ଲାନିଂ ଅଫିସରୁ ଏହାର ପ୍ଲାନ୍ ଏଷ୍ଟିମେଟ୍ ତିନି ଥର ହୋଇ ଆର୍ଥିକ ଅନୁଦାନ ପ୍ରଦାନ ପାଇଁ ଚିଠି ଲେଖାଗଲାଣି। ହେଲେ ଭିତ୍ତିପ୍ରସ୍ତର ପଡ଼ିବାର 14 ବର୍ଷ ବିତିଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଏଠାରେ ମାଟି ଝୁଡ଼ିଏ ମଧ୍ୟ ପଡ଼ିପାରିଲା ନାହିଁ। ଆମକୁ ଲାଗୁଛି ଯେମିତି ଜିଲ୍ଲା ଜିଲ୍ଲା ଭିତରେ କୌଣସି ଗୋଟେ ଚକ୍ରାନ୍ତ ଚାଲିଛି, ବା ସେତେବେଳେ ଯେଉଁ ସରକାର ଥିଲେ ତା ଗୁରୁତ୍ୱ ସହକାରେ ନେଲେନି। ବର୍ତ୍ତମାନ ଦେଖନ୍ତୁ ଭଡ଼ାଘରେ ଚାଲିଛି, ସେଠିକାର ଯେଉଁ ଜମି ଅଛି ତା ପାଇଁ ଟ୍ୟାକ୍ସ ଆଦି ଦିଆହଉଛି, ତାପରେ ବି ସରକାରର ନିଦ ଭାଙ୍ଗୁନି। ସରକାରଙ୍କର ହୃଦୟହୀନତା ପାଇଁ ବା ସରକାରଙ୍କର ଉଦାସୀନତା ପାଇଁ ଦୀର୍ଘ 33-34 ବର୍ଷ ଭିତରେ ଏଠି ଆପଣଙ୍କର ପ୍ଲସ୍ ଟୁ କାଉନ୍ସିଲ୍ ଅଫିସ୍ ନ ହେଇପାରିବା, ଯାହାର ପରମାନେଣ୍ଟ ବିଲ୍ଡିଂ ଏବଂ ଗୋଟେ ଥଇଥାନ ବା ପରମାନେଣ୍ଟ ସଲ୍ୟୁସନ୍ ହେଇପାରିବା ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ। ସରକାର ବଦଳିଛି, ଆଶା କରିବା ଅନ୍ତତଃ ପକ୍ଷେ ଏହି ସରକାର ବା ଏହି ସରକାରଙ୍କ ଅମଳରେ ପ୍ଲସ୍ ଟୁ କାଉନ୍ସିଲ୍ ଅଫିସ୍ ସେଠାରେ ହେବ ଏବଂ ଏହାଦ୍ୱାରା ଯେଉଁ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଅଛନ୍ତି 4 ଜିଲ୍ଲାର, ଆପଣଙ୍କର ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏବଂ କେନ୍ଦୁଝର, ଏମାନେ ସମସ୍ତେ ଉପକୃତ ହେବେ। ସରକାର ଯେଉଁ ଦେଖାଉଥିଲେ ଯେ ଜିଲ୍ଲା ପ୍ରତି ତାଙ୍କର ଆବେଦନ ଅଛି, ଜିଲ୍ଲା ପ୍ରତି ତାଙ୍କର ଭଲ ପାଇବା ଅଛି, କେବଳ ସେ ମିଥ୍ୟା ପ୍ରତିଶ୍ରୁତି ଥିଲା ସବୁକିଛି ନବୀନ ପଟ୍ଟନାୟକର। କିନ୍ତୁ ଏବେ ଯେଉଁ ଆମ ନୂତନ ସରକାର ଆସିଛନ୍ତି, ମୋହନ ସରକାର, ଯାହାଙ୍କ ଉପରେ ଆମେ ଆଶାବାଦୀ ଅଛୁ, ଆଶା କରୁଛୁ, ସିଏ ମଧ୍ୟ ନିହାତି ଏଠାରେ ପ୍ଲସ୍ ଟୁ କାଉନ୍ସିଲ୍ ଅଫିସ୍ ତିଆରି ହେବ। ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ ଚାଲି ଜିଲ୍ଲାବାସୀ ଉପକୃତ ହେବେ, 300 ଉର୍ଦ୍ଧ୍ୱ କଲେଜ ଛାତ୍ରଛାତ୍ରୀମାନେ ଉପକୃତ ହେବେ, ସେଥିପ୍ରତି ଆମର ଆଶା ରହିଛି, ମୋହନ ସରକାରଙ୍କ ଉପରେ ବିଶ୍ୱାସ ଅଛି। ତିନିଥର ଭଡ଼ାଘର ପରିବର୍ତ୍ତନ ପରେ ଏବେ ପୂର୍ତ୍ତ ବିଭାଗର ଏକ କ୍ୱାର୍ଟରକୁ ଭଡ଼ାରେ ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବାରିପଦା ଶାଖା ପରିଚାଳିତ ହେଉଛି। ଏହା ଅଧୀନରେ ବାଲେଶ୍ୱର ଜିଲ୍ଲାର 116, ମୟୂରଭଞ୍ଜର 110, ଭଦ୍ରକର 64 ଏବଂ କେନ୍ଦୁଝର ଜିଲ୍ଲାର 65 ସରକାରୀ ଏବଂ ଘରୋଇ ଯୁକ୍ତ ଦୁଇ କଲେଜ ପରିଚାଳିତ ହେଉଛି। ସ୍ଥାୟୀ ଏବଂ ପର୍ଯ୍ୟାପ୍ତ ପରିମାଣର ଗୃହ ନଥିବା କାରଣରୁ ପ୍ରତିବର୍ଷ ପରୀକ୍ଷା ସଞ୍ଚାଳନ ସମୟରେ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ବାରିପଦା ଶାଖା ଅଧୀନରେ 202 ପ୍ରଶ୍ନପତ୍ର ହବ୍ ଏବଂ 3000 ଖାତା ବିତରଣ ସେଣ୍ଟର ନିୟନ୍ତ୍ରଣ କରିବାକୁ ବହୁତ କଷ୍ଟ ହୋଇଥାଏ। ଏଣୁ ସ୍ଥାୟୀ ଅଫିସ୍ ଗୃହ ବହୁତ ଆବଶ୍ୟକ ବୋଲି କହିଛନ୍ତି ନର୍ଥ ଜୋନ୍ ଶାଖା ଉପସଚିବ ଜୟଦେବ ପରମାଣି। 4 ଜିଲ୍ଲାର ଜୋନ୍ ଅଫିସ୍, 350 ଉର୍ଦ୍ଧ୍ୱ କଲେଜ ଆମ ଜୋନ୍ରେ ରହିଛି ଏବଂ ଆମ ଓଡ଼ିଶାରେ ବିକଶିତ ଜିଲ୍ଲାମାନଙ୍କ ମଧ୍ୟରେ 4 ଜିଲ୍ଲା ମଧ୍ୟ ବହୁତ ଅଗ୍ରଣୀ ଆଗରେ ରହିଛି ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମଧ୍ୟ ଏଇଟା, ତେଣୁ ଏଠିକାର ପିଲାମାନେ ଜୋନ୍ ଅଫିସ୍ଟେ ହେଇଥିଲେ ନିଶ୍ଚିତ ଭାବରେ ଉପକୃତ ହେଇପାରିଥାନ୍ତେ। ଆମର କାଉନ୍ସିଲ୍ର ଅଧ୍ୟକ୍ଷ ତାଙ୍କୁ ଗୋଚାରତ ଏହି ବିଷୟରେ ଆମେ ଜଣାଇବୁ ଏବଂ ଯଥାଶୀଘ୍ର ଜୋନ୍ ଅଫିସ୍ ହଉ ସେଟା ମଧ୍ୟ ଆମର ଡିମାଣ୍ଡ ରହିଥିଲା, ଏବେ ମଧ୍ୟ ସେଇ ଡିମାଣ୍ଡ। ବିକାଶର ଡିଣ୍ଡିମ ପିଟୁଥିବା ବିଜେଡି ସରକାର ଫଳକ ଲଗାଇ ନିର୍ମାଣ କରିବାକୁ ଭୁଲିଗଲେ। ଶାଖା ଖୋଲାଯିବାର 33 ବର୍ଷ, ଜାଗା ମିଳିବାର 25 ବର୍ଷ ଏବଂ ଭିତ୍ତିପ୍ରସ୍ତର ପଡ଼ିବାର 14 ବର୍ଷ ବିତିଯିବା ପରେ ମଧ୍ୟ ନିର୍ମାଣ ହୋଇପାରିନି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ନର୍ଥ ଜୋନ୍ ଶାଖା କାର୍ଯ୍ୟାଳୟ। ରାଜ୍ୟରେ ଏବେ ମୋହନ ସରକାର, ତେଣୁ ଲୋକେ ଏବେ ଭରସା କରିଛନ୍ତି ଯାହା 24 ବର୍ଷ ସରକାର ଅମଳରେ ହୋଇପାରିନାହିଁ ତାହା ଏବେ ଶୀଘ୍ର ଏବଂ ସୁନିଶ୍ଚିତ ହେବ। ବାରିପଦାରୁ ଭିଡିଓ ଜର୍ଣ୍ଣାଲିଷ୍ଟ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।